କଟକରେ ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ପ୍ରସଙ୍ଗରେ ଭାବାବେଗ ବନାମ ଦଳ, ବିଜେଡିରେ ମତଭେଦ। ଆସନ୍ତାକାଲି ବିଜେପିର ବାର ଘଣ୍ଟିଆ କଟକ ବନ୍ଦ ଡାକରା। ମୂର୍ତ୍ତିର ଉଚ୍ଚତା ସହିତ କୋଭିଡ ସମ୍ପର୍କ କ'ଣ ରହିଛି, ଏହାର ଉତ୍ତର ଖୋଜୁଛନ୍ତି କଟକବାସୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଆସନ୍ତାକାଲି ବାର ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି ବିଜେପି। ଓଡ଼ିଆଙ୍କ ଭାବାବେଗକୁ ବୁଝିନଥିବା ଲୋକଙ୍କ ନିଷ୍ପତ୍ତିକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି କଟକିଆ। ବନ୍ଦରେ ସମସ୍ତ ପୂଜା କମିଟି ସାମିଲ ହେବା ପାଇଁ ନିବେଦନ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ବିଜେପି। କଟକମାନଙ୍କର ମୁରବୀଙ୍କର ସମ୍ମାନ ଦୃଷ୍ଟିରୁ ଆମେ କଟକ ବନ୍ଦ ଡାକରା ଦେଇଛୁ। ଆମେ ସର୍ବସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଭାଇଚାରାର ସହର, ଏ ସହରର ଐତିହ୍ୟ ସଂସ୍କୃତି ପରମ୍ପରା ଯେଉଁ ବିଗତ ଦିନରେ ହୋଇଆସିଛି ଏବଂ ବର୍ଷକରେ ଦଶ ମାସ ସରକାର ଶାସନ କରନ୍ତି, କିନ୍ତୁ ଗଣେଶ ପୂଜା ପାଖରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସାହିର ମୁରବୀମାନେ କଟକ ସହରର ଦାୟିତ୍ୱ ନିଜ କାନ୍ଧକୁ ନିଅନ୍ତି। ତେଣୁ ଏ ଦୃଷ୍ଟିରୁ ମୁରବୀମାନଙ୍କୁ ଯେପରି ଭାବରେ ଅପମାନିତ କରାଗଲା, ଯେପରି ତାଙ୍କୁ ଡାକିକିରି ଭୁବନେଶ୍ୱରରେ ସରକାର ତାଙ୍କ କଥା ଶୁଣିଲେ ନାହିଁ, ଯଦି ନ ଶୁଣିଥିଲେ ଶୁଣିଲେ ନାହିଁ ତାହେଲେ କାହିଁକି ତାଙ୍କୁ ଡାକୁଥିଲେ। ସରକାର ଏବଂ ଲୋକପ୍ରତିନିଧି ତାଙ୍କ ଭିତରେ ତାଙ୍କ ଦଳରେ ମଧ୍ୟ ତାଳମେଳ ନାହିଁ କି ତାଙ୍କ ଭିତରେ ସମଝୋତା ନାହିଁ, ଏ କଥା ପଦାରେ ପଡ଼ିକିରି ହାଟରେ ପଡ଼ିକିରି ମାନେ ଦାଣ୍ଡରେ ଗଡ଼ୁଛି। କାଲି କେଉଁଠି ନାହିଁ ମୂର୍ତ୍ତି, ଛୋଟିଆ ମୂର୍ତ୍ତି, ଲାଇଟ୍ ନାହିଁ, ଡେକୋରେସନ୍ ନାହିଁ, ଆରେଞ୍ଜମେଣ୍ଟ ନାହିଁ, କୌଣସି ପ୍ରୋଗ୍ରାମ୍ ନାହିଁ। ଦଶହରାଟା କାହିଁ ସେମିତି କରିବାକୁ ଯାଉଛନ୍ତି? ଦଶହରାଟାକୁ ଫ୍ରିଡ଼ମ୍ ଦିଅ, ମୂର୍ତ୍ତି ଯିଏ ଜେଡ଼ବଡ଼ କରିପାରିବ, ଯିଏ ଯେମିତି ସଜେଇ ପାରିବ, ଯିଏ ଡେକୋରେସନ୍ କରିବ, ଯିଏ ଲାଇଟିଂ କରିବ, ଯିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିପାରିବ। ଅନ୍ୟପଟେ ଓଡ଼ିଆଙ୍କ ଭାବାବେଗ ବନାମ ଦଳ, ବିଜେଡି ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। କଟକରେ ଦୁର୍ଗାପୂଜାକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ମନ୍ତବ୍ୟ ପରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ବିଜେଡିର ଦୁଇ ନେତା ଭର୍ତ୍ତୃହରି ମହତାବ ଓ ଦେବାଶିଷ ସାମନ୍ତରାୟ। ଭର୍ତ୍ତୃହରିଙ୍କ ବକ୍ତବ୍ୟକୁ ନେଇ ଦେବାଶିଷ କହିଛନ୍ତି ଭର୍ତ୍ତୃହରିଙ୍କ ମନ୍ତବ୍ୟ କଟକରେ ବିଭ୍ରାଟ ସୃଷ୍ଟି କରିଛି, ତାଙ୍କର ଏଭଳି କହିବା ଠିକ୍ ନୁହେଁ। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରିବର୍ତ୍ତିତ ରହିବ ନଅ ତାରିଖର ନିଷ୍ପତ୍ତି ବୋଲି ଉଚ୍ଚତା କ୍ଷେତ୍ରରେ ଏବଂ ଅନ୍ୟ ସମସ୍ତ କ୍ଷେତ୍ରରେ ଯେଉଁ ସରକାରଙ୍କର ନିଷ୍ପତ୍ତି ଆସିଲା, ସେ ନିଷ୍ପତ୍ତି ଶୁଣିଲା ପରେ ଆମେ ଭାବୁଛୁ କେଉଁଠି ନା କେଉଁଠି ବୋଧହୁଏ ଆମେ ସରକାରଙ୍କୁ ବୁଝାଇବାରେ ଆମର ତ୍ରୁଟି ରହିଗଲା। ମୁଁ ଯେହେତୁ ଆପଣଙ୍କ ଆଗରେ, କଟକବାସୀଙ୍କ ଆଗରେ, ଓଡ଼ିଶାର ଜନସାଧାରଣଙ୍କ ଆଗରେ ସ୍ୱୀକାର କରୁଛି ଯେ ମୁଁ କୌଣସି ନା କୌଣସି କ୍ଷେତ୍ରରେ ଏ ଠିକଣା ନିଷ୍ପତ୍ତିଟା ସରକାରଙ୍କୁ ବୁଝାଇବା କ୍ଷେତ୍ରରେ ମୋ ସହିତ ଅନ୍ୟ ବନ୍ଧୁମାନଙ୍କୁ ନେଇକରି ମୁଁ ବିଫଳ ହେଇଛି। ମୁଁ ତ କେବେ ତାଙ୍କର ନେତା ବୋଲି ଦାବି କରୁନାହିଁ, ତାଙ୍କର ସହଯୋଗୀ ଭାବରେ ଯେହେତୁ ବିଫଳ ହେଇଛି ପୁଣି ଉଦ୍ୟମ କରିବି। ଯେଉଁ ମଣ୍ଡପରେ ମୂର୍ତ୍ତି ଯେଉଁ ଉଚ୍ଚତାର ନିର୍ମାଣ କରାଯାଇ ଆସୁଛି ଏବଂ ଯେଉଁ ମୁଖା ମାଆଙ୍କର ବ୍ୟବହାର କରାଯାଇ ଆସୁଛି ତାହା ସବୁବେଳେ ବ୍ୟବହୃତ ହୁଏ। ଯଦି ଆମେ ତାକୁ କୌଣସି କାରଣରୁ କମ୍ କରିଦେଉଛନ୍ତି ସେତେବେଳେ ସେ ମୁଖା ବ୍ୟବହୃତ ହେଉନାହିଁ, ସେ ମୂର୍ତ୍ତି ମଧ୍ୟ ସମାନ ରହିବ ନାହିଁ, ଯାହା ଗତ ବର୍ଷ ଥିଲା ଏ ବର୍ଷ ମଧ୍ୟ ରହିବ ନାହିଁ। ତେଣୁ ତା ଦ୍ୱିତୀୟରେ ରହିଛି ଯେଉଁ ଅଳଙ୍କାର ସେ ପିନ୍ଧୁଛନ୍ତି, ଯେଉଁ ମୁକୁଟ ସେ ପିନ୍ଧୁଛନ୍ତି, ଯେଉଁ ବେଶଭୂଷା ମାଆଙ୍କର ହେଉଛି, ସେ ତା'ର ମଧ୍ୟ ପ୍ରତ୍ୟେକ ବର୍ଷ ନୂଆ କରିକି କରିବାକୁ ହେବ। ଯେଉଁ ଭାବାବେଗ କଟକ ସହରବାସୀଙ୍କ ତରଫରୁ ଆଜି ପ୍ରକାଶ ପାଇଛି ଏବଂ କିଛି ଦିନ ହେଲା ପ୍ରକାଶ ପାଇ ଆସୁଛି, ସେ ଭାବାବେଗକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ତାକୁ ସ୍ୱୀକାର କରିବେ, ଗ୍ରହଣ କରିବେ ଏବଂ ନିଷ୍ପତ୍ତି ନେବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ମୋ ମନରେ ଅଛି। ସ୍ଥାନୀୟ ବିଧାୟକ ତ କାଲି ନଥିଲେ ମିଟିଂରେ, ସେ ପ୍ରଶ୍ନ ତ କେହି ପଚାରିନାହାନ୍ତି, ତେଣୁ ସେ କଥା ପଡ଼ିନି। ସ୍ଥାନୀୟ ବିଧାୟକଙ୍କୁ ତ ସବୁଠୁ ବଡ଼ ସୁଯୋଗ ଥିଲା ବିଧାନସଭାରୁ ଉଠେଇଲେ, ତାଙ୍କୁ ତ ସବୁଠୁ ବଡ଼ ସୁଯୋଗ ମିଳିଛି। ତାକୁ ନେଇକିରି ଏଇଟା କଟକବାସୀଙ୍କ ସେଣ୍ଟିମେଣ୍ଟକୁ ନେଇକି ପଲିଟିକ୍ସ କରାଯାଉଛି, ଯେଉଁଟାକି ଉଚିତ ନୁହଁ। ଗତକାଲି ଶାନ୍ତି କମିଟି ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ ମୂର୍ତ୍ତି ଉଚ୍ଚତା ପାଇଁ ରାଜ୍ୟ ସରକାରଙ୍କୁ ପୁଣି ଥରେ ପ୍ରସ୍ତାବ ଦିଆଯିବ, ଏ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ମୂର୍ତ୍ତିର ଉଚ୍ଚତା ସାମାନ୍ୟ ହେବାର ଆବଶ୍ୟକତା ରହିଛି, ପରଦା ଆବଦ୍ଧ କୋହଳ କରାଯାଉ,
पुनर्विचार पर प्रस्ताव दिया 16 तारीख भितर सरकार निष्पत्ति आसवर आवश्यकता रही है। कोविड कटक भितर पूजा करतृहरी कटकु इमरान खान भुवनेश्वर प्रदीप्त महापात्र रिपोर्ट अर्गस न्यूज।